ସେ ଯେଉଁ ସୁଉଚ୍ଚା ପାହାଡ଼ ଦେଖାଯାଉଛି, ବର୍ତ୍ତମାନ ଆମେ ସେଇ ପାହାଡ଼ ଉପରକୁ ଯିବା, ପୁରା ଟପ୍କୁ। ସେ ରାସ୍ତାଟି ସେଇ ଯାଏ ଭଲ ଅଛି, ଆଉ ଆଡ଼କୁ ଏତେ ଭଲ ନାହିଁ। ଯାନଗିରି ଧୋନି ମନ୍ଦିର ପାହାଡ଼ ଟପ୍ରେ ଗୋଟେ ୱାୟାରଲେସ୍ ସେଣ୍ଟର ମଧ୍ୟ ରହିଛି। ସେଇ ରହସ୍ୟ ଅଲୌକିକ ଧୋନିକୁଣ୍ଡ, ଯାହାକି ଆଜକୁ ପାଖାପାଖି 80ରୁ 90 ବର୍ଷ ହେଲାଣି ଜଳିକି ରହିଛି। ବର୍ତ୍ତମାନ ବି ତା ଭିତରୁ ଧୂଆଁ ବାହାରୁଛି। ଅନାହତ ଧ୍ୱନିରେ ଜଳୁଛି। ବର୍ଷ ମାନେ 81 ବର୍ଷ ହେଲାଣି ଇଏ ଜଳିକି ଟୋଟାଲ ରହିଛି। ସେମିତି ଜଳିକି ରହୁଛି, ଟୋଟାଲ ଲିଭିବାର ନାହିଁ। ମନ୍ଦିର ନାଇଁ କି ଆଜ୍ଞା? ବର୍ଣ୍ଣିତ କହୁଛି, ଆ ଦେହରେ ଗୋଟେ ଯାନ ରହିଛି ଯେ ଗୋଟିଏ ଯାନ ଆଧରୁ ବାହାରିବ। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଜାଗାକୁ ନେଇଯିବି, ଯେଉଁଟାକି ଆମ ରାଜଧାନୀରୁ ପାଖାପାଖି 40ରୁ 45 କିଲୋମିଟର ଗଲେ ଆସିଥାଏ, ଯାହାକି ଯାଜପୁର ଜିଲ୍ଲାର ବଡ଼ଚଣା ଠାରେ ଅବସ୍ଥିତ। ଆଉ ସେଇ ଜାଗାଟି ବହୁତ ଐତିହାସିକ ଆଉ ଅଲୌକିକ ଜାଗା। ସେ ଜାଗାରେ ଏମିତି ଏକ ଧ୍ୱନିକୁଣ୍ଡ ଜଳୁଛି ବା ଅଗ୍ନିକୁଣ୍ଡ ଜଳୁଛି, ଯାହାକି ଆଜକୁ ପାଖାପାଖି 80ରୁ 90 ବର୍ଷ ହେଲାଣି ଜଳିକି ରହିଛି, କେବେ ବି ଲିଭେନି। ସେଇ କୁଣ୍ଡରେ କେଉଁଠୁ ଅଗ୍ନି ଆସୁଛି ବା ନିଆଁ ଆସୁଛି, ଆଉ କେମିତି ଜଳୁଛି, କ'ଣ ଜଳୁଛି ଆଉ କାହିଁକି ଜଳୁଛି, ତାହା ମଧ୍ୟ ଆଜି ଏକ ପ୍ରହେଳିକା ବା ତାହାର ଉତ୍ତର କାହାରି ପାଖରେ ନାହିଁ। ତ ଏଇଭଳି ଅନେକ ଅଲୌକିକ ଆଉ ରହସ୍ୟ ଭରା ସେଇ ଜାଗାଟି, ବହୁତ ଦର୍ଶକ ମଧ୍ୟ ସେଇ ଜାଗାଟିକୁ ଯାଆନ୍ତି। ତ ଚାଲନ୍ତୁ ଯିବା ଆଜି ସେଇ ଜାଗାଟିକୁ ଆଉ ଦେଖିବା କ'ଣ କେମିତି ସେ ଯେଉଁ 80ରୁ 90 ବର୍ଷ ହେଲାଣି ଅଗ୍ନିକୁଣ୍ଡରେ ଅଗ୍ନି ବା ନିଆଁ ଜଳିକି ରହିଛି, କାହିଁକି ଜଳିକି ରହିଛି, କ'ଣ ତା'ର ସତ୍ୟ। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ, ଅଲରେଡ଼ି ମୁଁ ବାହାରି ଆସିଲିଣି ଆଜିର ଆମର ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି ଆମର ଯାଜପୁରର ବଡ଼ଚଣା ପାଖରେ ଅବସ୍ଥିତ। ବର୍ତ୍ତମାନ ମୁଁ ଆମ ରାଜଧାନୀ ଭୁବନେଶ୍ୱରରୁ ସିଧା ବାହାରିଲି ବଡ଼ଚଣା ଅଭିମୁଖେ। କଟକ ଦେଇକିରି ଜଗତପୁର, ଜଗତପୁର ପରେ ମଙ୍ଗୁଳି ଛକରେ ପହଞ୍ଚିକିରି, ଆଉ ମଙ୍ଗୁଳି ଛକରୁ ମାତ୍ର 18ରୁ 19 କିଲୋମିଟର ଗଲେ ଆସିଯିବ ଆମର ଯାଜପୁରର ବଡ଼ଚଣା। ସେଟା ହେଉଛି ମେନ୍ ରୋଡ଼ ବା ଆମର ନ୍ୟାସନାଲ୍ ହାଇୱେ। ଆଉ ଏଇ ଯେଉଁ ଛକଟି ନାଁ ହେଉଛି କଡ଼େଇ ଛକ। ଏଇ କଡ଼େଇ ଛକରୁ ମୁଁ ନ୍ୟାସନାଲ୍ ହାଇୱେରୁ ବାଁ ପଟକୁ ଓହ୍ଲେଇ ପଡ଼ିଲିଣି, ମାନେ ଗାଡ଼ିଟି ନେଇ ଆସିଲିଣି। ଏଇ ଓଭରବ୍ରିଜ୍ ତଳ ପଟ ଦେଇକିରି ମୁଁ ପୁଣି ଡାହାଣ ପଟକୁ ପଳେଇବି। We two Badaghumuri Ayushman ଆରୋଗ୍ୟ ମନ୍ଦିର। ତ ଆପଣମାନେ ଦେଖିପାରିବେ, ସେ ଯେଉଁ ସୁଉଚ୍ଚା ପାହାଡ଼ ଦେଖାଯାଉଛି, ଆଉ ବର୍ତ୍ତମାନ ଆମେ ସେଇ ପାହାଡ଼ ଉପରକୁ ଯିବା, ପୁରା ଟପ୍କୁ। ସେ ଟପ୍ରେ ଆପଣ ଦେଖିପାରିବେ ବହୁତ ସାରା ଗଛ ଅଛି, ସେ ଯେଉଁ ତାଳ ଗଛ ଅଛି, ସେଇଠି ହିଁ ପୁରା ଟପ୍ରେ ଆଜିର ସେଇ ଫେମସ୍ ଆଶ୍ରମଟି ରହିଛି। ଏଇ ରାସ୍ତାଟି ବର୍ତ୍ତମାନ ପର୍ଯ୍ୟନ୍ତ ତ ଠିକ୍ଠାକ୍ ଅଛି, ଢଳେଇ ରାସ୍ତା ଅଛି। ଆଉ କିଛି ବାଟ ଆସିଲା ପରେ ଢଳେଇ ରାସ୍ତା ସରିଗଲା। ମୁଁ ଆସିଲି ଏଠି, ବାଇକ୍ ଯିବା ଲାଗି ରାସ୍ତାଟି ହେଇଛି, କାହିଁକି ନା ଏ ରାସ୍ତାଟି ସେଇ ଯାଏ ଭଲ ଅଛି, ଆଉ ଆଡ଼କୁ ଏତେ ଭଲ ନାହିଁ। ଆଉ ଏଇପଟେ ପାହାଚ ଭଳିଆ ରାସ୍ତା ରହିଛି। ଆଉ ଏଠି ଲେଖା ରହିଛି ଯାନଗିରି ଧୋନି ମନ୍ଦିର, ବଡ଼ଘୁମୁରି ଗ୍ରାମ। ତ ଏଇ ଯେଉଁ ପାହାଡ଼ଟି ହେଉଛି, ଏଇଟା ହେଉଛି ଯାନଗିରି ପାହାଡ଼ ବା ବଡ଼ ଘୁମୁରି ପାହାଡ଼କୁ ମଧ୍ୟ କୁହାଯାଉ। ବହୁତ ଐତିହାସିକ ଅଲୌକିକ ଜାଗା। ଦେଖିପାରିବେ, ଏଇଟା ହେଉଛି ଠିକ୍ ସମ୍ମୁଖ ଭାଗ, ଯେଉଁଟାକି ସେଇ ଆମର ଜାହ୍ନଗିରି ଆଶ୍ରମ। ତ ଦର୍ଶକ ବନ୍ଧୁ, ଆମର ଏଇ ବହୁତ ଅଲୌକିକ ଆଉ ଐତିହାସିକ ଆଶ୍ରମର ଯିଏ ବର୍ତ୍ତମାନ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ବାବା, ତାଙ୍କ ସହିତ ଦିପଦ କଥା ହେଇକିରି ବୁଝିବା ଯେ କ'ଣ ଏହାର ମାନେ ଏଇ ଜାଗାର ରହସ୍ୟ। ବାବା, ପ୍ରଣାମ ବାବା। ଜୟ ଜଗନ୍ନାଥ, ପ୍ରଣାମ। ଆଜ୍ଞା। ଜୟ ବିଶ୍ୱଗୁରୁ। ଆଜ୍ଞା, ଆପଣଙ୍କ ନାଁଟା ବାବା? ମୋର ନାଁ ସୁବନେଶ୍ୱର ଦାସ। ମୋର ଘର ଏଇ ଯାନଗିରିର ପାଦଦେଶରେ। ଆଶ୍ରମର ଯେଉଁ ମେନ୍ ଜାଗା, ଯେଉଁଠିକି ଯେଉଁ ଗୋଟେ ଲାଗି ଆଶ୍ରମଟି ସାରା ରାଜ୍ୟରେ କ'ଣ ବହୁତ ବାହାରେ ମଧ୍ୟ ପ୍ରସିଦ୍ଧ। ଆଉ ଏଇଠି ଗୋଟେ କୁଣ୍ଡ ଦେଖିପାରୁଥିବେ। ମୁଁ ତ ୟା ବିଷୟରେ ବେଶୀ ମୋର ଜ୍ଞାନ ନାହିଁ, ତ ବାବା ହିଁ ଆମକୁ ସବୁ ଜିନିଷ ବତେଇଦେବେ। ବାବା, କ'ଣ ଆ ବିଷୟରେ ଆପଣ ଡିଟେଲ ମୋର ଦର୍ଶକମାନଙ୍କୁ କହିବେ? ଜୟ ବିଶ୍ୱଗୁରୁ। ସର୍ବପ୍ରଥମେ ମୋର ସମସ୍ତ ଭକ୍ତମାନଙ୍କୁ ଅନନ୍ତ କୋଟି ପ୍ରଣାମ। ଏଇ ଜଗନ୍ନାଥ ମାଟିରେ ଆମେ ଜନ୍ମ ହେଇଛେ। ଏ ମାଟି ହେଉଛି ମହାନ। ଇଏ ଜଗନ୍ନାଥର କୋଣ ଅନୁକୋଣରେ ପ୍ରତ୍ୟେକଟି ଜାଗା ମହାନ। ତେଣୁକରି ସିଏ ଯେତେବେଳେ ଗଢ଼ିଛନ୍ତି, ଇଏ 81 ବର୍ଷ ହେଲାଣି, ଏ ଧ୍ୱନି କୁଣ୍ଡ ସେମିତି ଅନାହତ ଧ୍ୱନିରେ ଜଳୁଛି। ଏଇ ଧ୍ୱନି କୁଣ୍ଡ? ଏ ଧ୍ୱନି କୁଣ୍ଡ। ଇଏ ଜଳିଲେ ଯାଇ ଆମେ ଟିକେ ପୂଜା କରିବୁ। ଯଦି ଜାଗ୍ରତ ନହେଲା, ଆମେ ପୂଜା କରିପାରିବୁ ନା। ଧ୍ୱନି କୁଣ୍ଡ ମାନେ ଏଠି ଅଗ୍ନି ଦେବତା? ଅଗ୍ନି ଦେବତା ପ୍ରସନ୍ନ ହେଇଛନ୍ତି। 81 ବର୍ଷ ହେଲାଣି ଜାଗ୍ରତ ଧ୍ୱନି, ଇଏ 81 ଲିଭିବନି। ବର୍ଷ ମାନେ 81 ବର୍ଷ ହେଲାଣି ଇଏ ଜଳିକି ଟୋଟାଲ ରହୁଛି। ସେମିତି ଜଳିକି ରହୁଛି, ଟୋଟାଲ ଲିଭିବାର ନାହିଁ। ଆଚ୍ଛା, ଏଟାକୁ ବନେଇଛନ୍ତି କିଏ? ସେ ପ୍ରଭୁ ବନେଇଛନ୍ତି। ବାୟା ବାବା, ପାଗଳ ବାବା ଯେତେବେଳେ ଏଠି ରହୁଥିଲେ, ସେମାନେ ବନେଇଛନ୍ତି। ପ୍ରହ୍ଲାଦ ଚରଣ ଦାସ, ତାଙ୍କ ସୃଷ୍ଟି, ତାଙ୍କ ମୁଣ୍ଡରେ ପଶିଲା ଠୁ ସିଏ ଆଣିକି ଏଠି ସ୍ଥାପନ କଲେ। ତୁ ମୋର ଭକ୍ତ ହେଲୁ, ମୁଁ ତୋର, ତୁ ମୋର। ହେଲେ ତୋର ମୋର ଭାବ ନ ଜାଣେ କେହି, ତୁ ମାତ୍ର ଜାଣ, ଜାଣେ ମୁଁ। ଭଗବାନଙ୍କର ବରଦାନ, ସେ ତାଙ୍କ ଭକ୍ତକୁ ଜାଗ୍ରତ କରି ଆଣିଥିଲେ। ତାଙ୍କ ଭକ୍ତ 81 ବର୍ଷ ହେଲାଣି, ସେ ଜାଗ୍ରତ କରିଦେଇ ଯାଇଛନ୍ତି। ଇଏ ଏମିତି 81 ବର୍ଷ ହେଲାଣି ଏ ଧ୍ୱନିକୁଣ୍ଡ ଜଳୁଛି? ସେମିତି ଜଳୁଛି। ଇଏ ଜଳିଲେ ଆମେ ପୂଜା କରିବୁ। ମାନେ ଇଏ ତ ବହୁତ ଆଶ୍ଚର୍ଯ୍ୟର କଥା। ଆପଣ ଏଇଟା ଦେଖୁଛନ୍ତି କେତେ ବର୍ଷ ହେଲାଣି? ମୁଁ ଦେଖିକିରି ଆଉଛି, ମତେ 39 ବର୍ଷ ହେଲାଣି। ମୁଁ ପିଲାଟି ଦିନୁ ଦେଖୁଛି ସିଏ ଅନାହତ ଧ୍ୱନି ମାନେ ଜଳୁଛି। ଆପଣ 39 ବର୍ଷ ହେଲାଣି ଦେଖୁଛନ୍ତି ଯେ ଏମିତି ଏମିତି ଜଳୁଛି? ଜଳୁ। ଆଜ୍ଞା, ଅଗ୍ନି କି ଯଦି ଆମେ ମନ ପ୍ରାଣ ନିଜ ଶରୀରକୁ ତାକୁ ସମର୍ପିତ କରି ତାଠି ଟିକେ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ପ୍ରସାଦ ଠୁ ନଗେଇ ଯାହା ବି ଆମେ ଏଠି ଖାଇବାକୁ ଚେଷ୍ଟା କରିବା, ତାକୁ ଦେଇକିରି ଯଦି ଆମେ ଖାଇବା, ସିଏ ସବୁବେଳେ ଜାଗ୍ରତ ହେଇ ରହିବ। ଆଉ ବାବା, ସେ ଯୋଉ ତ୍ରିଶୂଳଟି ମଝିରେ କଣ ରଖା ହେଇଛି, ମୁଁ ସେଇଟା ବୁଝିପାରିଲିନି। ତ୍ରିଶୂଳ ତ ପ୍ରଭୁଙ୍କର ତ ତ୍ରିଶୂଳ ହଉଛି ବାହନ। ଧ୍ୱନି କୁଣ୍ଡରେ ବସନ୍ତି ସର୍ବପ୍ରଥମ କିଏ? ଦେବଦେବ ମହାଦେବ। ମହାଦେବ, ହଁ। ସିଏ ହଉଛନ୍ତି ତାଙ୍କର ସୃଷ୍ଟି। ବାୟା ପାଗଳ ସିଏ ହଉଛନ୍ତି ମହାଦେବ ସ୍ୱରୂପୀ। ଏ ଶରୀର ଆମେ ହଉଛି ଈଶ୍ୱରମୟ ଜଗତ। ଏଠାରେ ଭଲ ମନ୍ଦ ନାହିଁ କେହି। ଯେମନ୍ତ ଯାହାର ଭାବନା ଥାଏ, ସେଇପରି ଫଳ ହୁଏ। ଏ ଶରୀର ହଉଛି ଈଶ୍ୱର, ଏ ଜୀବ ହଉଛି ଶିବ, ନିଶ୍ୱାସ ଗଲେ ଶବ। ତେଣୁକରି ପ୍ରଭୁଙ୍କର ଦୟାରେ ସିଏ ଅନାହତ ଧ୍ୱନି ଚାଲିଛି। ଆଚ୍ଛା, ଏ ତ୍ରିଶୂଳ ବି ସେଇ ଇଏ ଦେଶରେ ରହିଛି? ଆଜ୍ଞା, ବଜାବଜି ସେ ହଉଛି। ଯୋଉ କଠଉ ହେରିକା ରହିଛି? ସେ ଗୁରୁଙ୍କର ପାଦ, କଠଉ ମାଡ଼ନ୍ତି ଗୁରୁ। ଆଉ ଏଇ ଯୋଉ ଧାନ ଇଏ? ଧାନ ହେଇଗଲାଣି, ବହୁତ ଦିନ ହେଇଗଲାଣି, ସେ କଳା ହେଇଗଲାଣି। ଏଇ ଯୋଉ ପ୍ରଭୁଙ୍କର ବାଜିକିରି ତାଙ୍କ ଧାନ ବେଣୀ, ନାଇଁ କି? ହଁ, ଧାନ ବେଣ୍ଟି। ଆଉ ସେ ସବୁ କଳା ହେଇଗଲାଣି ପ୍ରଭୁଙ୍କ ଦ୍ଵାରା। ଆଉ ଏଇ ଯୋଉ କାନ୍ଥଟା ଦେଖାଉଛି, ଏଇଟା ପଥର ବୋଧେ? ଇଏ ପୁରା ପଥର, ମାର୍ବଲ ଫାର୍ବଲ କିଛି ନାହିଁ। ଇଏ ପୁରା ବଉଳମାଳିଆ ପଥର, ଆଗରୁ ସେ ଭଗବାନ ସୃଷ୍ଟି କରିଛନ୍ତି। ଅନାହତ ଧ୍ୱନି ଏମିତି ଜଳୁଛି। ଶୂନ୍ୟ ମନ୍ଦିର। ରାଧାକୃଷ୍ଣ ବି ଅଛନ୍ତି। ଏଇଟା ରହିଛି ଶୂନ୍ୟ ମନ୍ଦିର, ନାଇଁ କି? ଆଜ୍ଞା। ଶୂନ୍ୟ ମନ୍ଦିର, ପ୍ରଭୁ ଦେବଦେବ ମହାଦେବ ଏଠି ଅଛନ୍ତି, ଭକ୍ତ ଅଛନ୍ତି ପ୍ରଭୁ ଜଗା ଭଳିଆ। ଆଉ ପ୍ରଭୁଙ୍କର ଏ ତ ଲୀଳା ଚାଲିଛି ଶୂନ୍ୟରେ। ବନ୍ଧୁ, ଯାହା କୁହନ୍ତି, ଏଇ ଜାଗାଟି ବହୁତ ଅଲୌକିକ ଆଉ ଐତିହାସିକ। ଆପଣମାନଙ୍କୁ ନିବେଦନ କରିବି, ଯେଉଁମାନେ ଏଇ ଜାଗାକୁ ନ ଆସିଛନ୍ତି, ନିଶ୍ଚିନ୍ତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଲାଗିବ ଆଉ ଆଧ୍ୟାତ୍ମିକତା, ଅଲୌକିକତା ସହିତ ଆପଣ ସଂଶ୍ଳିଷ୍ଟ ରହିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହେଲେ, ଯଦି ନୂଆ ଥିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ନୂଆ ରୂପରେ, ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।